भारतीय ଐতিହାସିକ ପତ୍ରିକାରେ ସ୍ୱାଧୀନତା ଦିବସ ବା ସାଧାରଣତନ୍ତ୍ର ଦିବସ ଦୁଇଟି ମହାନ ଗୁରୁତ୍ୱପୂର୍ଣ୍ଣ ଦିବସ। ସ୍ୱାଧୀନତା ଦିବସ ସାରା ବିଶ୍ୱରେ ମାନବାଧିକାର ମୂଲ୍ୟବୋଧ ପ୍ରତିଷ୍ଠା ଓ ମାନବ ଜାତିର ସ୍ୱାଧୀନତାର ଆଶୀର୍ବାଦ ଗ୍ରହଣ କରୁଥିବା ବେଳେ ସାଧାରଣତନ୍ତ୍ର ଦିବସ ଗଣତନ୍ତ୍ର ତଥା କ୍ଷମତା ହସ୍ତାନ୍ତର ନୈତିକ ଦଳୀୟ ଶାସନର ରୂପାୟନ ସାକ୍ଷର ଗ୍ରହଣ କରେ। 1947 ଅଗଷ୍ଟ 15 ଦିନ ଜାତୀୟ ଜନସାଧାରଣ ସ୍ୱାଧୀନତା ପାଇଥିଲେ ଏବଂ ଏହି ସ୍ୱାଧୀନତାକୁ ସମସ୍ତେ ଉପଲବ୍ଧ କରିବା ନିମନ୍ତେ ତତ୍କାଳୀନ ରାଷ୍ଟ୍ରନାୟକମାନେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରଣୟନ କଲେ। ଅର୍ଥାତ୍ ରାଜା ପ୍ରଜା ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତେ ସମାନ ଅଧିକାର ପାଇଲେ ଏବଂ ଭୋଟ ଦାବି ଦ୍ୱାରା ନିଜ ନିଜର ଜନପ୍ରତିନିଧି ନିର୍ବାଚିତ କଲେ। ଭାରତ ବର୍ଷରେ ଗଣ ଅନୁକୂଳରେ ଆମେ ଆନନ୍ଦର ଉଲ୍ଲାସ ସହିତ ଗଭୀର ଆତ୍ମପ୍ରତ୍ୟୟ ଓ ଗର୍ବ ସହିତ ଆଜି ଜାତୀୟ ପତାକା ଉଡ଼ାଉଛୁ। ଆଜି ହେଉଛି ସମ୍ବିଧାନ ଦିବସ। ଆମ ସମ୍ବିଧାନ ଆମ ଗଣତାନ୍ତ୍ରିକ ବ୍ୟବସ୍ଥାର ସୁଦୃଢ଼ କରିବା ସହ ଆମକୁ ସୁନ୍ଦର ସୁଶାସନ ଯୋଗାଇ ଦେଇ ଆମ ଦେଶର ବିକାଶ ସହାୟତା କରିପାରିଛି। ଆଜି ମାତୃଭୂମିର ବନ୍ଦନା ପାଇଁ ମାତୃଭୂମି ତଥା ସମ୍ବିଧାନର ବିଧି ବ୍ୟବସ୍ଥା ଦେଶ ଗୌରବ ସ୍ୱାଭିମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଗଣତାନ୍ତ୍ରିକ ପ୍ୟାରେଡରେ ମାର୍ଚ୍ଚ ପାଷ୍ଟରେ ଆଗେଇ ଆସୁଛନ୍ତି ଏ ଦେଶର ବୀର ଯବାନମାନେ। ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆମମାନଙ୍କ ମନରେ ଜାତୀୟ ଚେତନା ଜାତୀୟ ଭାବନା ଦେଶାତ୍ମକ ଭାବନା ଜାଗ୍ରତ କରିବା ପାଇଁ ଓଡ଼ିଶା ରିଜର୍ଭ ପୋଲିସ ବ୍ୟାଣ୍ଡ ଏକ ଦଳ ସେମାନଙ୍କ ବାଦ୍ୟଯନ୍ତ୍ର ବୀରତ୍ୱ ସଙ୍ଗୀତ ପରିବେଷଣ କରୁଛନ୍ତି। ଦେଶରେ ସେମାନେ ଜଣେ ଜଣେ ଜାତୀୟ ପୋଲିସ ମାତ୍ର ନିୟମିତ ସାଧନା ଏବଂ ଅଭ୍ୟାସ କରି ବାଦ୍ୟଯନ୍ତ୍ର ବଜାଇବାରେ ପାରଙ୍ଗମ ହାସଲ କରିପାରିଛନ୍ତି। 77ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ 31ଟି ପ୍ଲାଟୁନ 31 ଜଣ ପ୍ଲାଟୁନ କମାଣ୍ଡର ଏବଂ 23 ଜଣ ଲାଞ୍ଚମାନଙ୍କୁ ନେଇ ଆଜିର ଏହି ପଟୱାର ଏମାନେ ବୀରତ୍ୱ ଆଗେଇ ଆସିଛନ୍ତି। ଆଗକୁ ଚାଲିବା ମାନବ ଜୀବନ ଲକ୍ଷ୍ୟ ମାତୃଭୂମିର ସୁରକ୍ଷା ପାଇଁ ଆମେ ନିଜକୁ ସମସ୍ତ ଶକ୍ତି ସାମର୍ଥ୍ୟ ଏପରିକି ଜୀବନ ବିନିମୟରେ ଦେଶ ଜାତି ପାଇଁ ନିଜକୁ ଆହତ ଦେବା ପାଇଁ ଶିଖିଛନ୍ତି। ଆସନ୍ତୁ ଆମେ ସମସ୍ତେ ସେମାନଙ୍କୁ ସ୍ୱାଗତ କରିବା। ଆଜି ସେ ବୀର ଯବାନମାନେ ଏବଂ ଏ ମାଟିର ସନ୍ତାନମାନେ ନିଜକୁ ଦେଶ ପାଇଁ କରିଦେବା ତ୍ୟାଗ ତପସ୍ୟା ସାଧନ ନେଇ ମଞ୍ଚ ନିକଟକୁ ଆସୁଛନ୍ତି। ସମସ୍ତେ ଆମେ ତାଙ୍କୁ ସ୍ୱାଗତ କରିବା। ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି ରିଜର୍ଭ ପୋଲିସର ଏକ ପ୍ଲାଟୁନ। ଏମାନେ ସରକାରଙ୍କ ଦକ୍ଷତା ଲଢିଆ ପୋଲିସ ବାହିନୀ। ଏମାନେ ସର୍ବଦା ସଜାଗ ଏବଂ ଯେକୌଣସି ଉପଦ୍ରବରେ ଏମାନେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତାଙ୍କ ପ୍ରଥମ ପ୍ରୟାସ ହେଉଛି